ଝିଅ ହେଉ ବା ବିବାହିତା ନାରୀ ରାତିଦିନ ଆପଣଙ୍କ କଥା ଭାବିବ ପାଗେଳି ପରି ଆପଣଙ୍କୁ ଭଲ ପାଇବ ଆପଣଙ୍କ ପ୍ରେମରେ ଏମିତି ଦିବାନି ହେଇଯିବ କି ଆପଣଙ୍କ ଛଡ଼ା ଅନ୍ୟ କାହାକୁ ଚାହିଁବନି ହଁ ଫ୍ରେଣ୍ଡସ୍ ଆଜି ଯେଉଁ ବଶୀକରଣ ମୁଁ ଆପଣଙ୍କୁ ବତେଇବି ଯଦି ଆପଣ ଏହାକୁ ଠିକ୍ ଭାବରେ କରିଦେଲେ ତେବେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ମୁହୂର୍ତ୍ତକ ଭିତରେ କେଉଁ ବି ଝିଅ ବା ବିବାହିତା ନାରୀକୁ ନିଜ ବସରେ କରିପାରିବେ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଏହାର ପ୍ରୟୋଗ କେବେ ବି ଖାଲିଯାଏନି ଯେଉଁ ଝିଅ ପଟୁନଥିଲା ସେ ଝିଅ ଆପଣଙ୍କ ପ୍ରେମରେ ଦିବାନି ହୋଇଯିବ ରାତିଦିନ ଆପଣଙ୍କ କଥା ଭାବିବ ଯେଉଁ ବିବାହିତା ନାରୀକୁ ଆପଣ ଦିନରାତି ଭାବୁଛନ୍ତି ସିଏ ଆପଣଙ୍କୁ ଫୋନ୍ କରିବ ଘରକୁ ଡାକିବ ଯାହା ଚାହିଁବେ ତାହା କରିବ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଯଦି ଆପଣ କେଉଁ ଝିଅ ବା ବିବାହିତା ନାରୀର ସୁନ୍ଦରତାକୁ ଦେଖି ତାକୁ ମନେ ମନେ ଭଲ ପାଉଛନ୍ତି କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଆପଣ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ନାରୀ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ନେଇଆସିଛି ପାଞ୍ଚଟି କଳା ଗୋଲମରିଚ ସାହାଯ୍ୟରେ ନାରୀ ମୋହିନୀ ବଶୀକରଣ ବିଦ୍ୟା ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର ସେ ଝିଅ ବା ବିବାହିତା ନାରୀକୁ ମୁହୂର୍ତ୍ତକ ଭିତରେ ନିଜ ଆଡ଼କୁ ଆକର୍ଷିତ କରିପାରିବେ ତାକୁ ପଟେଇ ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିବେ ଶାଶୁ ନଣନ୍ଦ ଦିଅର ଭାଉଜ କାହାକୁ ବି ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ଏଥିରେ ଆପଣଙ୍କୁ ବେଶି କିଛି କରିବାକୁ ପଡ଼ିବନି କିମ୍ବା ବେଶି କିଛି ନିୟମର ପାଳନ କରିବାକୁ ପଡ଼ିବନି କେବଳ ପାଞ୍ଚଟି କଳା ଗୋଲମରିଚ ଆଣିବେ ତାପରେ ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି ସେହି ବଶୀକରଣ ମନ୍ତ୍ରକୁ ଆପଣ ପାଞ୍ଚ ଥର ପଢ଼ିବେ ତାପରେ ସେହି ପାଞ୍ଚଟି କଳା ଗୋଲମରିଚକୁ ନିଜ ଶୋଇବା ତକିଆ ତଳେ ରଖିଦେବେ ତାପରେ ଦେଖିବେ ଚମତ୍କାର କିପରି ସେ ଝିଅ ବା ବିବାହିତା ନାରୀ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ ଆପଣଙ୍କ ପ୍ରେମରେ ଦିବାନି ହୋଇଯିବ ତେବେ ଏହି ବଶୀକରଣ ବିଧିକୁ ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଠିକ୍ ଭାବରେ ବତେଇବି ଜାଣିବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଦୟାକରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ତେବେ ଏହି ବଶୀକରଣ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣର ପ୍ରୟୋଗ କରିବେନି ଠିକ୍ ଅଛି ତେବେ ମନେ ରଖନ୍ତୁ ଏହି ବଶୀକରଣ ବିଧିକୁ ଆପଣ କେଉଁ ବି ଦିନ କରିପାରିବେ କେଉଁ ବି ବାରରେ କରିପାରିବେ କିନ୍ତୁ ଯେବେ ବି କରିବେ ସନ୍ଧ୍ୟା ଛଅଟାରୁ ରାତି ଏଗାରଟା ମଧ୍ୟରେ ଆପଣ ଏହି ବିଧିକୁ କରିବେ ବିଧିଟି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ବସ୍ତ୍ର ପିନ୍ଧି ଆପଣ ଏହି ବଶୀକରଣ ବିଧିକୁ ଆରମ୍ଭ କରିବେ ପ୍ରଥମେ ଆପଣ କ'ଣ କରିବେ ପାଞ୍ଚଟି କଳା ଗୋଲମରିଚ ଆଣିବେ ତାପରେ ନିଜ ଘରେ ନାଲି ରଙ୍ଗର ଆସନ ପକାଇ ଦକ୍ଷିଣ ଦିଗକୁ ମୁହଁ କରି ବସିପଡ଼ିବେ ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି ତାପରେ ପାଞ୍ଚଟି ମରିଚରୁ ଗୋଟିଏ ମରିଚ ଆପଣ ହାତରେ ଧରିବେ ଆଉ ଏହି ମନ୍ତ୍ରକୁ ପଢ଼ିବେ ସେ ଝିଅ ବା ନାରୀକୁ ମନେ ମନେ ଭାବି ଆପଣ ଏହି ମନ୍ତ୍ରକୁ ପଢ଼ିବେ ବସମାନୟ ହୁଂ ହୁଁ ଆମୁକଂ ବଶୀକରଣ ସମ୍ପୂର୍ଣ୍ଣମ୍ ଏଠାରେ ଆମୁକଙ୍ଗ୍ ଜାଗାରେ ଆପଣ ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ଏହିପରି ଆପଣ ଗୋଟେ ଗୋଟେ କରି ପାଞ୍ଚଟି ମରିଚକୁ ଧରିବେ ଆଉ ପାଞ୍ଚ ଥର ମନ୍ତ୍ର ପଢ଼ିବେ ମନ୍ତ୍ର ପଢ଼ିସାରିବା ପରେ ସେହି ପାଞ୍ଚଟି କଳା ଗୋଲମରିଚକୁ ହଳଦିଆ କପଡ଼ାରେ ବାନ୍ଧିଦେବେ ଆଉ ନିଜ ଶୋଇବା ତକିଆ ତଳେ ଚୁପଚାପ୍ ରଖିଦେବେ ଏତିକି କରିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି ଯେଉଁ ଝିଅ ନାଁରେ ଆପଣ ଏହି ବିଧିକୁ କରିଥିବେ ସିଏ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଧନ୍ୟବାଦ